ଆଜ୍ଞା, ପ୍ରଚାର ଗାଡ଼ିଟା ଯାଇଥିଲା ତ ଫେରୁଥିଲା 7 ବେଳକୁ, ତ ସେ ସନା ଲୋକ ମଦ ଫଦ ପିଇକି ସବୁ ଏମାନଙ୍କୁ ବାଡ଼େଇଛନ୍ତି ଆଉ। ଆପଣ କେମିତି ଜାଣିଲେ ସେମାନେ ସୁନା ଲୋକ କି? ଆଜ୍ଞା, ଆପଣ କେମିତି ଜାଣିଲେ ସେମାନେ ସୁନା ଲୋକ କି ଆଉ କିଏ? ଆଜ୍ଞା, ତାଙ୍କ ସେଠି ସବୁ ଗ୍ୟାଦରିଂ ମାନେ କ୍ୟାମ୍ପରେ ଥିଲେ ନା ସବୁ ପିଲାଗୁଡ଼ା, କ'ଣ ହେଇଛି ତାଙ୍କର? ଆଜ୍ଞା, ଜଣଙ୍କର ମୁଣ୍ଡ ଫାଟିଛି, ଜଣଙ୍କର ହାତ ଭାଙ୍ଗି ଯାଇଛି, ମୁଣ୍ଡ ବି ଫାଟିଛି, ଆଉ ଜଣଙ୍କର ଗୋଡ଼ ଭାଙ୍ଗି ଯାଇଛି, ମୁଣ୍ଡ ବି ଫାଟି ଯାଇଛି। ଆପଣ କେଉଁ ଦଳ ପାଇଁ ପ୍ରଚାର କରୁଛନ୍ତି? ଆଜ୍ଞା, କେଉଁ ଦଳ ପାଇଁ, କାହା କେଉଁ ପ୍ରାର୍ଥୀ ପାଇଁ ପ୍ରଚାର କରୁଛନ୍ତି? ଆଜ୍ଞା, ସରପଞ୍ଚ। ଆମେ ପ୍ରଚାରରେ ବୁଲିଲା ବେଳେ ସନା ସେନା ଆମକୁ ଛେକିକିନା ମଦ ଫଦ ପିଇଥିଲେ କି ସାର୍, ଆମକୁ ପିଟାମରା କଲେ, ଗାଡ଼ି ଫାଡ଼ି ଭାଙ୍ଗିଦେଲେ। ଆଉ କ'ଣ କ'ଣ ହେଇଛି ଆପଣଙ୍କର? ଗୋଡ଼ ଜଣଙ୍କର ଭାଙ୍ଗିଯାଇଛି, ଆଉ ମୁଣ୍ଡ ଫୁଣ୍ଡ ସବୁ ହାତ ଗୋଡ଼ ଭାଙ୍ଗି ଦେଇଛନ୍ତି ପିଟିକିନା, ଗାଡ଼ି ଫାଡ଼ି ସବୁ ଭାଙ୍ଗି ଦେଇଛନ୍ତି। ଆଉ 30 ଜଣ କେତେ ଥିଲେ? ଆପଣ କେତେ ଜଣ ଥିଲେ? ଆମେ 3-4 ଜଣ। ଆଜ୍ଞା, ଆମେ ପ୍ରଚାରରେ ବୁଲୁଥିଲୁ, ପ୍ରଚାରରେ ବୁଲିଲା ବେଳକୁ ଫେରିବା ଟାଇମ୍ରେ ଆମକୁ ଛେକିକିରି ବାଡ଼େଇଲେ, ସୁନା ଲୋକ ମଦ ପିଇଥିଲେ, ମୁଣ୍ଡା ଲୋକକୁ ମଦ ପିଇଥିଲା, ଆଉ ଗାଡ଼ି ମଧ୍ୟ ପିଟିକି ଭାଙ୍ଗିଦେଲେ ସବୁ। ସେ 30 ପାଖାପାଖି ଥିଲେ, ଏବେ 3 ଜଣ। 3 ଜଣ ମୋର ହାତ ଭାଙ୍ଗି ଯାଇଛି, ମୁଣ୍ଡ ଫାଟି ଯାଇଛି। ଆଉ ଭାଇଙ୍କର ଗୋଡ଼ ଜଣେ ଭାଙ୍ଗି ଯାଇଛି, ଆଉ ଭାଇଙ୍କର ମୁଣ୍ଡ ଫାଟି ଯାଇଛି। ଆଜ୍ଞା, ପ୍ରଚାର ଗାଡ଼ି ଯାଇଥିଲା, ସେ ଦିନ ବେଳକୁ ଯାଇଥିଲା, ତାକୁ ବାଡ଼ିଆ ପିଟା କଲା ବେଳକୁ ଏ ଫୋନ୍ କରି କହିଲା ଯେ ଆମକୁ ବାଡ଼ିଆ ପିଟା କଲେ, ତ ଆମେ ସାଙ୍ଗେ ସାଙ୍ଗେ ବିଚାର କରିବା ପାଇଁ ଯାଇଥିଲୁ। ତାପରେ ସେମାନେ ବିଚାର ଆମେ କରିବା ପୂର୍ବରୁ ସେମାନେ ଫେଙ୍ଗା ବାଡ଼ି ଧରିକରି ଆମକୁ ଗୋଡ଼େଇଲେ, ଆଉ ଏ ପିଲାମାନେ ଦୌଡ଼ି ପାରିଲେନି ଲାଷ୍ଟରୁ, ସେମାନେ ବାଡ଼େଇ ପିଟେଇ କରି ଜଣଙ୍କର ଗୋଡ଼ ଭାଙ୍ଗି ଯାଉଛନ୍ତି, ଆଉ ଜଣଙ୍କର ହାତ ଭାଙ୍ଗିଛି, ଆଉ 3 ଜଣ ସେଟା ମୁଣ୍ଡଟାକୁ ଫଟେଇ ଦେଇଛନ୍ତି। ଆପଣ ଯାହା ପାଇଁ ପ୍ରଚାର କରିବା ପାଇଁ ଯାଉଥିଲେ? ଆଜ୍ଞା, ସେଟା କେଉଁ ଦଳର ପ୍ରଚାର କରୁଛନ୍ତି? ଆଜ୍ଞା, ସନାତନ ଯେଉଁ ଥାଏ, ସନାତନ ଗୁଣ୍ଡା ରୋଗ ହେଇକରି ସେ ଲୋକକୁ ମଦ ମାଂସ ପିଏଇ କରି ସେମାନଙ୍କୁ ମାତାଳ କରିଥିଲା। ଆଚ୍ଛା, ଆପଣ କେଉଁ ଦଳର? ବିଜେଡ଼ି। ଆଜ୍ଞା, ବିଜେଡ଼ି। ଆଜ୍ଞା, ଆପଣ ପ୍ରାର୍ଥୀ ନା କ'ଣ? ଆମେ ଇଏ ଅରୁଣ କୁମାର ମୁଣ୍ଡା। ଅରୁଣ କୁମାର ମୁଣ୍ଡା ପାଇଁ ଆପଣ ଯାଇଥିଲୁ? ଆଜ୍ଞା। ନିର୍ବାଚନୀ ହିଂସା ରଖିବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେଠାରେ ସେପରେଟ୍ ଫୋର୍ସ ମୁତୟନ କରାଯିବ, ଏବଂ ଯେଉଁଠାରେ ବି ଆମର ହିଂସାର କ୍ୱେଶ୍ଚିନ୍ ଆସୁଛି ଆମେ FIR ରେଜିଷ୍ଟ୍ରେସନ୍ କରାଯାଇଛି, ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଏବଂ ପୋଲିଂ ଟାଇମ୍ରେ ସିନିୟର ଅଫିସରମାନଙ୍କୁ ସେ କ୍ଲଷ୍ଟର ଏରିଆର ଦାୟିତ୍ୱ ଦିଆଯିବ, ଆମେ ଏଡିସନାଲ SP ମାନଙ୍କୁ ଏବଂ DSP ରେଙ୍କ ଅଫିସରଙ୍କୁ ଦାୟିତ୍ୱ ଦିଆଯିବ। ଆମେ ଚେଷ୍ଟା କରିବୁ ଏବଂ ଆଶା କରୁଛୁ ସକ୍ଷମ ମଧ୍ୟ ହେବୁ ନିର୍ବାଚନକୁ ଫ୍ରି ଆଣ୍ଡ ଫେୟାର୍ କରିବା ପାଇଁ, ଆଉ ଭାଇଲେନ୍ସ ମୁକ୍ତ ନିର୍ବାଚନ କରିବା ପାଇଁ।